ମଞ୍ଚ କଳାକାର ଚ୍ୟାନେଲରୁ ଜିତୁ କୁମାର ସ୍ୱାଗତ ଜଣାଉଛି। 2024 ମସିହାର ଖଣ୍ଡଗିରି ମେଳା ପୂର୍ଣ୍ଣ ପ୍ରସ୍ତୁତି ପ୍ରାୟ ସରି ଆସିଲାଣି। ଆମେ ଆସି ପହଞ୍ଚିଛୁ ସନାତନ ସେବା ସମିତି ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ, ଘାଟିକା। ସେଠାକାର ମୁଖ୍ୟ ସଭାପତି ଆମର ଚତୁର୍ଭୁଜ ଭାଇ ଅଛନ୍ତି। ତାଙ୍କଠୁ ବୁଝି ପଚାରି ବୁଝିବା, ଏ ବର୍ଷ 2024 କିଛି ଗୋଟେ ନିଆରା ହେବାର ଖବର ମିଳୁଛି ଯେ ଏଥର କ'ଣ କେମିତି ପ୍ରସ୍ତୁତ କରିଛନ୍ତି। ଚାଲନ୍ତୁ, ସେ ଭାଇଙ୍କଠୁ କିଛି ପଚାରିବା। ଭାଇ, ଆପଣଙ୍କୁ ମଞ୍ଚ କଳାକାର ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଦର୍ଶକମାନଙ୍କୁ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ। ମୋ ନାଁ ହେଉଛି ଚତୁର୍ଭୁଜ ମାଝୀ। ମୁଁ ଆମେ ସନାତନ ସେବା ସମିତି ଘାଟିକିଆ ପେଣ୍ଡାଲର ସଭାପତି। ପ୍ରତିବର୍ଷ ତ ନାଟକ ହୁଏ ଏଠି ତ ଆପଣ ସବୁ ଭଲ ଭଲ ନାଟକ ଆଣି ପରିବେଷଣ କରନ୍ତି, ଦର୍ଶକମାନେ ବି ଦେଖନ୍ତି। ଏଥର କିଛି ଆପଣ କିଛି ନୂଆ କରିବାକୁ ପ୍ରୟାସ କରିଛନ୍ତି କି ଦର୍ଶକମାନଙ୍କୁ ଦେଖାଇବା ପାଇଁ? ନିଶ୍ଚିତ ଭାବରେ ଗତ ବର୍ଷ ନାଟକ ଯେତିକି ଉଚ୍ଚକୋଟୀର ହେଇଥିଲା, ଏ ଚଳିତ ବର୍ଷ ନାଟକ ଆହୁରି ଉଚ୍ଚକୋଟୀର ଭାବରେ ତାକୁ ଆମର ପ୍ରଯୋଜକ ମାନେ ଏବଂ ରାଇଟର କଳାକାର ସେ ନାଟକଟାକୁ ଏମିତି ସୁଚାରୁ ତୁଲେଇଛନ୍ତି, ଯାହାକି ଖଣ୍ଡଗିରିରେ ଅଗଣିତ ଦର୍ଶକ ଚାହିଁ ବସିଛନ୍ତି ସେ ନାଟକ ଗୁଡ଼ାକୁ ଦେଖିବା ପାଇଁ। କୋଣାର୍କ ନାଟକ ସେ ତାର କରିବ ସେ ଗୋଟିଏ ଭୁଲ ପାଇଁ। ସେ ନାଟକଟା ଏତେ ସୁନ୍ଦର ଭାବରେ ହେଇଛି ଯେ ଗୋଟେ ପରିବାରକୁ ଦେଖିବ, ପରିବାର ସାଙ୍ଗରେ ସମସ୍ତେ ବସିକି, ମା, ଭାଇ, ଭଉଣୀ, ଛୋଟ ପିଲାଠୁ ଆରମ୍ଭ କରି ଶିଖିଲା ଭଳିଆ ନାଟକ, ଦେଖିଲା ଭଳିଆ ନାଟକ, ମନମୁଗ୍ଧ ହେଲା ଭଳିଆ ନାଟକ ଖଣ୍ଡେ ହେଇଛି ସେଇ ଗୋଟିଏ ଭୁଲ। ଆପଣଙ୍କ ଏ ସନାତନ ସେବା ସମିତି ଖଣ୍ଡଗିରି ଘାଟିକା ପେଣ୍ଡାଲରେ ଏ ବର୍ଷ କେତୋଟି ଯାତ୍ରା ଏଇଠି ପରିବେଷଣ କରିବେ? ଆମର ଏଠି ଦୁଇଟି ଯାତ୍ରା ପାର୍ଟି ମଞ୍ଚସ୍ଥ କରିବେ। ପ୍ରଥମେ ଆମର ଏଠି 18ରୁ 23 ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ କରିବ, 24ରୁ 29 ପର୍ଯ୍ୟନ୍ତ ଅପେରା ସୂର୍ଯ୍ୟ ମନ୍ଦିର ତାର ନାଟକ କରିବ। ସୂର୍ଯ୍ୟ ମନ୍ଦିରର ସ୍ପେଶାଲ କ'ଣ ଫୋକସ୍ କ'ଣ ରହିବ ଦର୍ଶକମାନଙ୍କୁ? ଏ ବର୍ଷ ତାର କେଉଁ ନାଟକ ବେଶୀ ସମୟ କରିବ ବୋଲି ଆପଣ ଆଶା କରୁଛନ୍ତି ଆଉ ଦର୍ଶକମାନଙ୍କୁ ମନ ଛୁଇଁବ ବୋଲି ଆପଣ ଭାବୁଛନ୍ତି ବା ଆଶା କରୁଛନ୍ତି? ସୂର୍ଯ୍ୟ ମନ୍ଦିର ଗୋଟେ ଏମିତି ନିଆରା ପାର୍ଟି, ଯାହାକି ଦର୍ଶକମାନେ, କାହିଁକି ନା ତାର କଳାକାରମାନଙ୍କୁ ସେ ରଖିଛି ଭଲ ଭଲ ସୁନ୍ଦର କଳାକାର। ତେଣୁ ତାର ଯେଉଁ ନାଟକ ରଖିଛି ରାଜା ମୋ ରିକ୍ସାବାଲା, ସେ ନାଟକ ଖଣ୍ଡ ଉଚ୍ଚକୋଟୀର ନାଟକଟା ହେଇଛି। ତଥାପି ଯେହେତୁ ଆମେ ଆଗ ପାଖରେ ସୂର୍ଯ୍ୟ ମନ୍ଦିର କୌଣସି କଥାରେ ସେ ପରିବେଷଣ କରିନାହିଁ, ନାଟକଟା ଏଠି ମଞ୍ଚସ୍ଥ କରିନାହିଁ, ତେଣୁ ନିଶ୍ଚିତ ଭାବରେ ଦର୍ଶକ ତାକୁ ଦେଖିବା ପାଇଁକି ଆଗ ବଢ଼ିବେ। ଏ ତ ଗଲା ସୂର୍ଯ୍ୟ ମନ୍ଦିର କଥା। ସେ କୋଣାର୍କ ପାର୍ଟି ପାଇଁ କୋଣାର୍କର କେଉଁ ନାଟକ ଯିଏକି ଦର୍ଶକ ମନ ଛୁଇଁବ ବୋଲି ଆପଣ ଭାବି ପାରୁଛନ୍ତି? ଯେହେତୁ କୋଣାର୍କ ସବୁ ବହୁ ପୁରାତନ ପାର୍ଟି, ସେଥିରେ ବି ବହୁତ ଭଲ ଭଲ ପୁରାତନ କଳାକାରମାନେ ବି ଅଛନ୍ତି, ତ ସେ ବିଷୟରେ କିଛି ଦର୍ଶକ କୁହନ୍ତୁ, ଖାଲି କୋଣାର୍କ କୋଣାର୍କ ବିଷୟରେ। କୋଣାର୍କ ଗଣନାଟ୍ୟ ହେଉଛି ପୁରୁଣା ପାର୍ଟି। ସେ ଖଣ୍ଡଗିରି ମେଳାର ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ସେ ଅଧିକାର କରିଛି। ତେଣୁ ସିଏ ଗତ ବର୍ଷ ଯେଉଁ ନାଟକଟି କରିଥିଲା, ତାଠୁ ଆହୁରି ଉଚ୍ଚକୋଟୀର ନାଟକ କରିଛି, ଯେଉଁ ନାଟକଟି ଲୋକ ଦେଖିବା ପାଇଁକି ବର୍ତ୍ତମାନ ଫେସବୁକ୍ ଚ୍ୟାନେଲରେ ଦେଖୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ୁଛନ୍ତି। ନାଟକଟା ବହୁତ ସୁନ୍ଦର ହେଇଛି, ସେଇ ଗୋଟିଏ ଭୁଲ ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମର ସନାତନ ସେବା ସମିତି ଖଣ୍ଡଗିରି ଘାଟିକା ପେଣ୍ଡାଲର ସଭାପତି ଶ୍ରୀଯୁକ୍ତ ଚତୁରବାବୁ। ତ ଦେଖିବା, ଚତୁରବାବୁଙ୍କ କଥା ଶୁଣି ତ ଠିକ୍ ସେ ଜାଣି ହେଲା, କୋଣାର୍କ ଏବଂ ଆପଣଙ୍କର ସୂର୍ଯ୍ୟ ମନ୍ଦିର ଏଠି ନାଟକ ପରିବେଷଣ କରିବ। ଦର୍ଶକକୁ କେତେ ମନ ମୋହି ପାରୁଛି, ଦର୍ଶକମାନେ କେତେ ମନ କିଣି ପାରୁଛନ୍ତି, ସେ ଆଗାମୀ ସମୟ କହିବ। ଆଉ ମାତ୍ର 2 ଦିନ ରହିଲା ଯାତ୍ରା ପରିବେଷଣ ପାଇଁ। ରଖୁଛି।